जय जगन्नाथ। टिकिरी ग्रामर समस्त ग्रामवासी मानू भजहरी संकीर्तन मंडल परिवार तरफ दीपावली अवसर में हार्दिक शुभेच्छा और अभिनंदन। यही परंपरा आम पूर्वपुरुष रूसला यहाँ आम आगामी दिन में भी करसु एवं कार्तिक मास प्रथम आम जगन्नाथ मंदिर और आम राणी मानस मंदिर ठारे आलती सारी ग्रामर समस्त साई परिक्रमा कर ଏହାକୁ ଆମେ ଜଗନ୍ନାଥ ମନ୍ଦିରରେ ଖୁସି ସମାପନ କରି ଆମ ନିଜ ନିଜ ଘରକୁ ଯାଉଛୁ। ଜୟ ଜଗନ୍ନାଥ। ଏଇ ବର୍ଷ ଦୀପାବଳି ଉପଲକ୍ଷେ ସମସ୍ତେ ଆମେ ଭଗବାନଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଭଲ ରହିବା ଏବଂ ଶାନ୍ତି ଶୃଙ୍ଖଳ ଭାବରେ ଏ ଦୀପାବଳିକୁ ପାଳନ କରିବା। ଏଇଟା ଆମର ପରମ୍ପରା। ସବୁ ଜାତିର ଭାଇମାନେ, ସବୁ ଧର୍ମର ଭାଇ ଭଉଣୀମାନେ, ଆମେ ସମସ୍ତେ ଯେମିତିକି ଏ ବର୍ଷର ପାଳନଟା ବହୁତ ଭଲ ରୂପେ କରିବେ ବୋଲି ମୋର ଆଶା। କାହିଁକି ଗତ 2 ବର୍ଷ ହେଲା ଆମକୁ COVID-19ରେ ଆମକୁ ଏ ପର୍ବ ପୂଜା ଅର୍ଚ୍ଚନା ସବୁକିଛି ଯେମିତି ଆମକୁ ବାଧା ଦେଇଥିଲା, ଏବେ ଆଉ ସେମିତି ପ୍ରକାର ନାହିଁ। ସରକାରଙ୍କର ନିୟମ ଅନୁସାରେ ଆମେ ସମସ୍ତେ ମାନି ଚଳି ଏ ଅଞ୍ଚଳର ଶାନ୍ତି ଶୃଙ୍ଖଳ ଭାବରେ ଯେମିତି ଏ ଦୀପାବଳିଟା ଉତ୍ସବରେ ପାଳନ କରାଯିବ, ସେଥିପାଇଁ ଆପଣମାନଙ୍କୁ ମୋର ନମସ୍କାର ଏବଂ ଅନୁରୋଧ।